ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ପିକେଟିଂ ସହିତ ବିକ୍ଷୋଭ ପ୍ରଦର୍ଶନ। ସାରା ରାଜ୍ୟର ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିବା ବେଳେ ରାଜ୍ୟ ସଂଘର ପରିବର୍ତ୍ତିତ କାର୍ଯ୍ୟକ୍ରମ ଅନୁଯାୟୀ ଓଡ଼ଗାଁ ବ୍ଲକର ପ୍ରାୟ 800ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ସେମାନଙ୍କ ଗଣବେଶ ସହିତ ଓଡ଼ଗାଁର ସିନେମା ହଲ୍ ଛକଠାରେ ଏକତ୍ରିତ ହୋଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଲୋଗାନ ଦେବା ସହିତ ପ୍ଲାକାର୍ଡମାନ ଧରି ପିକେଟିଂ କରିଛନ୍ତି। ଏଠାରେ କୌଣସି ଯାନବାହନକୁ ଯାତାୟାତ ପାଇଁ ଛାଡ଼ୁନଥିବାର ଦେଖାଯାଉଛି। ଏପରି ଅଟୋ ଗାଡ଼ିକି ନିଜର ହଳଦିଆ ନମ୍ବର ଲେଖା ଗାଡ଼ିକୁ ନିଜେ ମାଲିକମାନେ ମଧ୍ୟ ନେବାରେ ଆନ୍ଦୋଳନକାରୀମାନେ ପ୍ରତିବନ୍ଧକ ସାଜୁଛନ୍ତି। ଏମାନଙ୍କ ଆନ୍ଦୋଳନ ପ୍ରତି ବସ୍, ଟ୍ରକ୍ ଓ ଅଟୋ ମାଲିକମାନେ ସହଯୋଗ ନ କରିବାକୁ ଘୋଷଣା କରିଥିଲେ ମଧ୍ୟ କୌଣସି ଟ୍ରକ୍ ଓ ବସ୍ ଡ୍ରାଇଭର ଗାଡ଼ି ଚଳାଇବାକୁ ଆସିନଥିବାରୁ ପରୋକ୍ଷରେ ସେମାନେ ଆନ୍ଦୋଳନକୁ ସାଥ ଦେବାର ଦେଖିବାକୁ ମିଳୁଛି। ଡ୍ରାଇଭରମାନଙ୍କ ଆଜିଠାରୁ ଆରମ୍ଭ ହୋଇଥିବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସଫଳ ହୋଇଥିବା ବେଳେ ଆଗାମୀ ଦିନରେ କ'ଣ ସବୁ ଘଟୁଛି ଦେଖିବାକୁ ବାକି ରହିଲା। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।